ଛେଳିଙ୍କି ଦିଆହଉଛି ଭୁସି, ମକା ଗୁଣ୍ଡ, ମୁଗ ଚୁଇଁ, ଗହମ, ଚାଉଳ ମିକ୍ସ କରାହେଇକି, ମେଡିସିନ ଦିଆହେଇକି, ଲୁଣ ପଡି ଗୋଳା ହେଇକି ଦିଆହଉଛି। ମିନେରାଲ ମିକ୍ସ ମିକ୍ସଚର ଦିଆହଉଛି। ଆଉ କେତେ ସମୟ ଚରିବାକୁ ଯାଉଛନ୍ତି ବାହାରକୁ? ଚରିବାକୁ ସକାଳୁ 3 ଘଣ୍ଟା, ବେଳେବେଳେ 3 ଘଣ୍ଟା। ଛାଡୁଛ ଚରିବାକୁ? ନମସ୍କାର ଫ୍ରେଣ୍ଡସ୍, ଭେଟ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଦୀର୍ଘ ଦିନର ଅସୁସ୍ଥ ହେତୁ ଭିଡ଼ିଓଟି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିପାରିନଥିଲି। ଯାହା ହେଉ, ଆଜି ଆମେ ଟପିକ୍ ଗୋଟେ ତିଆରି କରିଛୁ ଯେ ଆପଣମାନଙ୍କ ପାଇଁ ଯେ ଜଣେ ମହିଳା ଛେଳି ଚାଷୀ କେମିତି ସଫଳ ହୋଇପାରୁଛନ୍ତି ନିଜ କାର୍ଯ୍ୟକ୍ଷେତ୍ରରେ ବା ନିଜେ ଛେଳି ପାଳନ କରି ସେ କିପରି ଭାବରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ନିଜକୁ ପ୍ରତିଷ୍ଠିତ କରାଇ ପାରିଛନ୍ତି, ମାସକୁ 30ରୁ 40 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି। ତ ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ, ଆମେ ତାଙ୍କ ଫାର୍ମକୁ ଦେଖିବାକୁ ଯାଇଥିଲୁ। ବହୁତ ସୁନ୍ଦର ଭାବରେ ସେ ଫାର୍ମଟିକୁ ପ୍ରସ୍ତୁତ କରିଛନ୍ତି ଏବଂ ବହୁତ ଗୁଡ଼ିଏ ଛେଳି ରଖିଛନ୍ତି। ବିଭିନ୍ନ ପ୍ରକାର କିସମର ଛେଳି, ବ୍ରିଡ଼ର ଛେଳି ସେ ରଖିଛନ୍ତି, ଯଥା ଯମୁନାପରି ରଖିଛନ୍ତି, ବିଟଲ ରଖିଛନ୍ତି ଏବଂ ସିରୋଇ ବ୍ରିଡ଼ ମଧ୍ୟ ରଖିଛନ୍ତି। ତେଣୁ ଆଖପାଖ ଅଞ୍ଚଳରେ ମଧ୍ୟ ତାଙ୍କର ସୁନାମ ରହିଛି ଯେ କି ସେ ବହୁତ ଛେଳି ମଧ୍ୟ ପାଖରେ ଛୋଟ ଛୋଟ ଯେଉଁ ଛେଳି ଚାଷୀ ଅଛନ୍ତି, ତ ସେମାନଙ୍କୁ ବିକ୍ରୟ କରି ବେଶ ଦୁଇ ପଇସା ଲାଭବାନ ବି ହେଇପାରୁଛନ୍ତି। ତ ଯାହା ବି ହଉ, ସେ ଜଣେ ଆତ୍ମନିର୍ଭରଶୀଳ ଭାବରେ ବର୍ତ୍ତମାନ ସୁଦ୍ଧା ପରିଚିତ ହୋଇଛନ୍ତି। ତ ବର୍ତ୍ତମାନ ଆଜି ଆମେ ସେଇ ଟପିକରେ ଆଲୋଚନା କରୁଛୁ ଯେ ସେ ଛେଳି ଚାଷୀ ସମ୍ବନ୍ଧରେ। ତ ସେ ହାରାହାରି 90ରୁ 100ଟି ଛେଳି ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ଷ୍ଟକ୍ ଅଛି। ତ ସେ ବିଭିନ୍ନ କିସମର ଛେଳି ରଖିଛନ୍ତି। ତ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଛେଳି ଏକ ଲାଭଜନକ ବ୍ୟବସାୟ, କାରଣ ଛେଳି ମାଂସର ମାର୍କେଟରେ ବହୁତ ଚାହିଦା ଅଛି। ତେଣୁ ଆପଣ ଚାହିଁଲେ ମଧ୍ୟ ଛେଳି ଚାଷ ଟିକେ ଆରମ୍ଭ କରିପାରିବେ, କାରଣ ଛେଳି ଚାଷ ଆରମ୍ଭ କରିବା ବା ଛେଳି ପାଳନ କରିବା ବହୁତ ସହଜ ପ୍ରଣାଳୀ ଅଟେ। ବାସ୍ କିଛି ଜାଗାର ଆଉ ସ୍ଥାନର ଆବଶ୍ୟକତା ଅଛି। ତେଣୁ ଆପଣ ପ୍ରଥମେ ନିଜର ସ୍ଥାନ ପ୍ରସ୍ତୁତ କରନ୍ତୁ ଏବଂ ନିଜେ ଚିନ୍ତାଧାରା କରନ୍ତୁ ଯେ କେମିତି ଫାର୍ମଟିଏ ଆରମ୍ଭ କରିବେ। ତ ଛେଳି ଫାର୍ମ ଆରମ୍ଭ କରିବା ପାଇଁ ହେଲେ ପ୍ରଥମେ ଗୋଟିଏ ଘର ଆବଶ୍ୟକ ଦରକାର, ଘର ଆବଶ୍ୟକ ଏବଂ ଦ୍ୱିତୀୟରେ ଆପଣଙ୍କର କିଛି ଚାରଣ ଭୂମି ଦରକାର। ଯଦି ବି ଚାରଣ ଭୂମିର ଅଭାବ ଅଛି, ତେବେ ଆଖପାଖରେ ବା ଆଖପାଖ ଅଞ୍ଚଳରେ ଯେଉଁ ଅଛି, ପଡ଼ିଆ ଅଛି, ଘାସ ଅଛି, ତ ସେଠାରେ ମଧ୍ୟ ଆପଣ ଚରେଇ ପାରିବେ। ତ ଏଇସବୁ ଜିନିଷକୁ ନେଇ ଆପଣ ଜଣେ, ଦୁଇ ଜଣ, ପାଞ୍ଚ ଜଣ ମଧ୍ୟ ନିଜ ଫାର୍ମରେ ରଖି ସେମାନଙ୍କ ଦ୍ୱାରା କାର୍ଯ୍ୟ କରେଇ ପାରିବେ। ତ ବହୁତ କିଛି ଅଛି, ସମସ୍ୟା ତ ଅନେକ ଅଛି, କିନ୍ତୁ ତାର ସମାଧାନ ମଧ୍ୟ ଅଛି। ତେଣୁ ଆପଣ ନିଜେ ମାନସିକ ସ୍ତରରେ ପ୍ରସ୍ତୁତ ହେବା ଆବଶ୍ୟକ ଯେ ଆମେ ଛେଳି ପାଳନ କରିବୁ। ବାକି ସରକାରଙ୍କ ତରଫରୁ ସମସ୍ତ ସୁବିଧା ମଧ୍ୟ ଛେଳି ପାଳନ କରିବା ପାଇଁ ଯୋଗାଇ ଦିଆଯାଉଛି। ଯଦି ଆପଣମାନେ ସେ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି, ତାହେଲେ ଆପଣଙ୍କର ନିକଟସ୍ଥ ଯେଉଁ ପ୍ରାଣୀ ଚିକିତ୍ସା ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ସେମାନେ ଆପଣଙ୍କୁ ସଠିକ୍ ମାର୍ଗ ଦେଖାଇଦେବେ ଏବଂ ଆପଣଙ୍କୁ ନେଇ ଠିକ୍ ସ୍ଥାନରେ ପହଞ୍ଚାଇ ଦେବେ, ଯାହା ଆପଣ ସରକାରୀ ସୁବିଧା ପାଇପାରିବେ। ତ ସେଥିପାଇଁ ଆପଣଙ୍କ ନିକଟସ୍ଥ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ବ୍ଲକ ଭେଟେନାରୀ ଅଫିସର କୁହନ୍ତୁ କିମ୍ବା ଏଲ୍ I ମାନେ ହୁଅନ୍ତୁ, ଆଉ ତେଣୁ ଏଇମାନେ ଆପଣଙ୍କୁ ଏ କ୍ଷେତ୍ରରେ ବିଶେଷ ସାହାଯ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଛେଳି ପାଳନ ଆପଣ ମୁଖ୍ୟତଃ 10ଟି କିମ୍ବା 15ଟି ଛେଳି ରଖି ପ୍ରଥମେ ଆରମ୍ଭ କରନ୍ତୁ। ତାପରେ ଧୀରେ ଧୀରେ ଛେଳିମାନଙ୍କର ସଂଖ୍ୟା ଆପଣ ବଢ଼ାଇବେ, କାରଣ ଛେଳି ପାଳନ ସମ୍ବନ୍ଧୀୟ ଜ୍ଞାନ ଆପଣ ଆହରଣ କରିସାରିବା ପରେ ତାପରେ ଧୀରେ ଧୀରେ ଛେଳିମାନଙ୍କୁ ଆପଣ ନିଜର ଫାର୍ମ ମଧ୍ୟରେ ଏଣ୍ଟ୍ରି କରାଇବେ ବା ରଖିବେ। ତ ଛେଳି ପାଳନ ପ୍ରଥମେ କରିବେ କେମିତି ନା, ଆମର ପ୍ରଥମ କଥା ହେଉଛି ଯେ ଛେଳି ପାଳନ କରିବା ପାଇଁ ଘର ଆବଶ୍ୟକ। ଖାଲି ଘର ହେଲେ ହେବନି। ଯେଉଁ ଆମର ଘର ଆମେ ପ୍ରସ୍ତୁତ କରୁଛନ୍ତି, ଯେଉଁ କୋଠରୀଟି ପ୍ରସ୍ତୁତ କରୁଛନ୍ତି, ସେ କୋଠରୀ ମଧ୍ୟରେ ଆମେ ଭାଡ଼ି ତିଆରି କରିବା। ସେ ଯେଉଁ ଭାଡ଼ି ହେବ, ସେ ଭାଡ଼ି ଉପରେ ଛେଳିମାନେ ରହିବେ, କାରଣ ଛେଳିମାନେ ଯଦି ମାଟି ତଳେ ରହିବେ, ମାଟି ଉପରେ ଚଳପ୍ରଚଳ କରିବେ କିମ୍ବା ଶୋଇବେ, ତାହେଲେ ଛେଳିଙ୍କୁ ଥଣ୍ଡା ଏବଂ ନିମୋନିଆ ହେବାର ବହୁତ ସମ୍ଭାବନା ଅଛି। ତେଣୁ ଆପଣ ପଟା ହେଉ କିମ୍ବା ବାଉଁଶ, ଯେଉଁ ମୋଟା ବାଉଁଶ ହେଇ ମୋଟା ବାଉଁଶକୁ ଫାଳ କରି ସେ ବାଉଁଶକୁ ମଧ୍ୟ ଭାଡ଼ି କରିକି ତା ଉପରେ ଛେଳି ରଖିପାରିବେ। ତେଣୁ ଆରମ୍ଭରୁ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ନିଶ୍ଚୟ ହେବାକୁ ପଡ଼ିବ। ତେଣୁ ଆପଣ ଧୀରେ ଧୀରେ ଯେତେବେଳେ ଆପଣଙ୍କର ଫାର୍ମଟି ବଡ଼ ହୋଇଯିବ, ଆପଣଙ୍କର ଷ୍ଟକ୍ ଯେତେବେଳେ ଅଧିକ ହୋଇଯିବ, ତ ସେତେବେଳେ ଆପଣ ପଟା ମଧ୍ୟ ପକାଇ ଫାର୍ମଟିକୁ ଭଲ ଭାବରେ ପ୍ରସ୍ତୁତ କରିପାରିବେ। ବାକି ଆପଣଙ୍କର ଯେଉଁମାନେ ପ୍ରାଣୀ ଚିକିତ୍ସକ ଅଛନ୍ତି, ତାଙ୍କ ପାଖ ନିକଟସ୍ଥ ପ୍ରାଣୀ ଚିକିତ୍ସକ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରି ଛେଳିକୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଟୀକାକରଣ ମଧ୍ୟ କରିବେ। ଏବଂ ଛେଳିଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବେ। ମୁଖ୍ୟତଃ ଛେଳିଙ୍କର 2-3ଟି ରୋଗ ଅଛି, ଯାହାକି ଆମେ PPR କହୁଛୁ, ଏଣ୍ଟ୍ରୋଟକ୍ସିମିଆ କହୁଛୁ ଏବଂ ଗୋଟ୍ ପକ୍ସ କହୁଛୁ। ଏଇସବୁ ରୋଗ ପାଇଁ ସରକାରଙ୍କ ତରଫରୁ ଟୀକା ଆପଣମାନଙ୍କୁ ଯୋଗାଇ ଦିଆଯାଉଛି। ତ ଆପଣମାନେ ମଧ୍ୟ ନେଇ ଛେଳିକୁ ଏଇ ଟୀକା ଗୁଡ଼ିକ ଡାକ୍ତରମାନଙ୍କ ସହାୟତାରେ ଦେଇପାରିବେ। ବାକି କଥା ହେଉଛି ଛେଳିଙ୍କର ଖାଦ୍ୟ। ଛେଳି ସାଧାରଣତଃ ଆମର ଯଦି ଆପଣ ତାକୁ ସେମି ଇଣ୍ଟେନ୍ସିଭ୍ ପଦ୍ଧତିରେ କରୁଛନ୍ତି, ଆପଣ କିଛି ସମୟ ଫାର୍ମ ମଧ୍ୟରେ ତାକୁ ରଖିବେ, ଆଉ କିଛି ସମୟ ତାଙ୍କୁ ବାହାରକୁ ଚରିବା ପାଇଁ ଛାଡ଼ିବେ, ଯାହାକି ଛେଳିଙ୍କର ଯେଉଁ ଡାଇଜେଷ୍ଟିଭ୍ ପ୍ରୋସେସ୍ ବା ତାଙ୍କର ଯେଉଁ ହଜମ କ୍ରିୟାଟା ସୁଦୃଢ଼ ହୋଇଥାଏ। କାରଣ ଛେଳି ଚଲାବୁଲା କରିବା ଦ୍ୱାରା ତାଙ୍କ ପାକସ୍ଥଳୀର ରୁମିନେସନ୍ ଅଧିକ ହୋଇଥାଏ। ତେଣୁ ସେମାନେ ନିଜେ ଖାଦ୍ୟ ବାହାରୁ ବୁଲି ଗ୍ରହଣ କରନ୍ତି, ଆପଣଙ୍କୁ ଅଧିକ ଦାନା ଖର୍ଚ୍ଚ କରିବାକୁ ମଧ୍ୟ ପଡ଼େ ନାହିଁ। ତ ଏସବୁ ଜିନିଷରେ ବହୁତ ଫାଇଦା ଅଛି। ବାକି ଜିନିଷ ହେଉଛି ଯେ ଛେଳି ଯେଉଁ ଗୁହାଳଟି ରହୁଛି ତାକୁ ସବୁବେଳେ ସଫାସୁତୁରା ରଖିବେ ଏବଂ ସପ୍ତାହର ଥରେ ଅତି କମରେ ତାକୁ ବିଶୋଧନ କରିବେ। ଆପଣଙ୍କର ଯେଉଁ ଛେଳିମାନେ ମଇଳା ଝାଡ଼ା କରୁଛନ୍ତି, ତ ସେ ଝାଡ଼ାଟି ଆପଣଙ୍କର ଯେଉଁ ଭାଡ଼ି କରିଛନ୍ତି ସେ ଭାଡ଼ି ତଳେ ସବୁ ଷ୍ଟକ୍ ହୋଇଯାଏ। ତ ତାକୁ ଅତି କମରେ 2-3 ଦିନରେ ଥରେ ତାକୁ ସଫା କରିଦେଲେ ବହୁତ ଭଲ। ତ ଇଏ ହେଲା ଗୋଟେ କଥା। ବାକି କଥା ହେଉଛି ଯେ ଛେଳି ଯେତେବେଳେ ଆମର ବର୍ଷା ଦିନମାନଙ୍କରେ କ'ଣ କରିବେ ନା, ବର୍ଷା ଦିନରେ ଛେଳି ସାଧାରଣତଃ ବାହାରେ ଚରିବାକୁ ଭଲ ପାଆନ୍ତି ନାହିଁ। କାରଣ ଛେଳିମାନଙ୍କର ପ୍ରୋବ୍ଲେମ୍ ସବୁ ଆଲର୍ଜି ହେଉଛି କାଦ, ଯେଉଁ ଆମର ପାଣି ହେଇଗଲା ପରେ ପାଣିରେ ଛେଳିମାନେ ଚରିବାକୁ ଭଲ ପାଆନ୍ତି ନାହିଁ। ତ ଆପଣ କ'ଣ କରିବେ ନା, ଆପଣଙ୍କର ଫାର୍ମ ଚାରିପାଖରେ କିଛି ଡାଳ ଆଣିବେ, ଡାଳ ଆଣିକି ବାନ୍ଧିବେ। ଯେଉଁ ଛେଳି ଖାଆନ୍ତି ଯେଉଁ ଡାଳ ସବୁ, ସେ ଡାଳକୁ ଆଣିକି ବାନ୍ଧିବେ। ବାନ୍ଧିଲା ପରେ ସେ ଛେଳି ତାକୁ ଖାଇବାକୁ ଟିକେ ହାଇଟ୍ରେ ବାନ୍ଧିବେ, ଯାହାକି ଛେଳିମାନେ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ବିଭିନ୍ନ ପ୍ରକାର ଆପଣଙ୍କର ମାର୍କେଟ ଚାହିଦା ମଧ୍ୟ ଅଛି। ବର୍ତ୍ତମାନ ଛେଳି ପାଳନ ପାଇଁ ବହୁତ ମାନେ ଲୋକମାନେ ବିଭିନ୍ନ ପ୍ରକାର ଜାତିର ଛେଳି, ବିଭିନ୍ନ ପ୍ରକାର ଭେରାଇଟିର ଛେଳି, ଯଥା କୁହନ୍ତୁ ଆମ ରାଜ୍ୟର କଥା ଯଦି କହିବା, ଆମ ରାଜ୍ୟରେ ସାଧାରଣତଃ ବ୍ଲାକ୍ ବେଙ୍ଗଲ ରହୁଛି, ଯମୁନାପରି ରହୁଛି, ବିଟଲ ରହୁଛି। ତ ଏଇ ବ୍ରିଡ଼ ଗୁଡ଼ିକ ବହୁତ ଭଲ ଗ୍ରୋଥ୍ କରୁଛନ୍ତି ଏବଂ ମାର୍କେଟରେ ମଧ୍ୟ ଏମାନଙ୍କର ବହୁତ ଡିମାଣ୍ଡ ରହୁଛି। ତାହେଲେ ଆପଣ କେବେଠୁ ଆରମ୍ଭ କରୁଛନ୍ତି ବା ଚିନ୍ତା କରୁଛନ୍ତି, ସେ ସମ୍ବନ୍ଧୀୟ ମତାମତ ଆମ ଚ୍ୟାନେଲ ମାଧ୍ୟମରେ ଜଣାଇ ପାରିବେ। ଏବଂ ଯଦି ଆପଣମାନଙ୍କର କୌଣସି ସମସ୍ୟା ହେଉଥାଏ, ତାହେଲେ ଛେଳି ପାଳନ ସମ୍ବନ୍ଧୀୟ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆମକୁ ଆମ ଚ୍ୟାନେଲର କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଏବଂ ସର୍ବଶେଷରେ ଆପଣଙ୍କୁ କହୁଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ ଏବଂ ଆପଣ ଭିଡ଼ିଓଟିକୁ ଦେଖିପାରିବେ। ତ ରହିଲି, ଜୟ ଜଗନ୍ନାଥ।